ବହୁତ ଲୋକ ଅଛନ୍ତି ଆଜ୍ଞା, ତାଙ୍କ ଆଖି ତଳଟା କଳା ଦାଗ ପଡ଼ିଯାଏ, ଏଇ ଆଖି ତଳ କଳା ଦାଗ ପଡ଼ିଯାଏ, ବହୁତ ଉପଚାର କଲାପରେ ମଧ୍ୟ ଛାଡ଼ିଯାଏ, ପୁଣି ହୁଏ। ଗୋଟେ ସୁନ୍ଦର ବାଟ କହୁଛି, ମନେ ରଖିଥିବେ, ଯଦି ଆଖି ତଳ କଳା ଦାଗ ପଡ଼ୁଥାଏ ତେବେ ରାତିରେ ଶୋଇବା ବେଳେ କିଛି ବାଦାମ ତେଲ ହାଲକା ଭାବରେ ମେସେଜ କରିଦିଅନ୍ତୁ ଏବଂ ସକାଳେ ମୁହଁ ଧୋଇଦିଅନ୍ତୁ, 15 ଦିନ କରନ୍ତୁ, କଳା ଦାଗ ନଥିବ। ଏବଂ ଆଉ ଗୋଟିଏ ସୁବିଧା ବାଟ, ଅଧ ଚାମଚେ ବିଲାତି ରସ ଏବଂ ଅଧ ଚାମଚେ ଲେମ୍ବୁ ରସ ତାକୁ ଏକାଠି କରିଦିଅନ୍ତୁ, ଗାଧେଇବାର 15-20 ମିନିଟ୍ ପୂର୍ବରୁ ତାକୁ ଆଖି ତଳେ କଳା ଦାଗରେ ମାରିଦିଅନ୍ତୁ ଏବଂ 15-20 ମିନିଟ୍ ପରେ ମୁହଁ ଧୋଇଦିଅନ୍ତୁ। ବାସ୍ 15 ଦିନ କରନ୍ତୁ, ଆଖି ତଳର କଳା ଦାଗ ନିଶ୍ଚିତ ଦୂର ହୋଇଯିବ।